Hello friends, welcome to my channel. ଆଜି ଗୋଟେ ମୋରାଲ୍ ଷ୍ଟୋରି ଶୁଣିବା, ଯାହାର ନାଁ ହେଉଛି ଭଗବାନ ଆଉ ଶୈତାନ। ଯିବା ଭିତରକୁ। ଥରେ ଭଗବାନ ପୃଥିବୀ ବୁଲିବାକୁ ଆସିଲେ। ସାଙ୍ଗରେ ଥିଲେ ନାରଦ। ଦୁହେଁ ଦରିଦ୍ର ବୁଢ଼ା ବେଶରେ ମର୍ତ୍ତ୍ୟରେ ପହଞ୍ଚିଲେ। ବୁଲୁଥିବା ବେଳେ ନାରଦ ଦେଖିଲେ ଗୋଟିଏ ଜାଗାରେ ଭିଡ଼ ଜମିଛି। ସେମାନେ ସେଠାକୁ ଗଲେ। ସେଠି ଗରିବ ବସ୍ତ୍ର ପରିହିତ ଜଣେ ସାଧୁ ନିଜକୁ ଭଗବାନ କହି ନାନା ପ୍ରକାର ଅଲୌକିକ ବିଦ୍ୟା ପ୍ରଦର୍ଶନ କରୁଥିଲେ। ଲୋକେ ଭୋଲ ହେଇ ତାଙ୍କ ପାଦ ତଳେ ପଡ଼ୁଥିଲେ। ନାରଦ ସହି ନ ପାରି କହିଲେ, ପ୍ରଭୁ, ଏ କି ଅନାଚାର! ଆପଣ ଥାଉ ଥାଉ ଏ ପୁଣି କିଏ ନିଜକୁ ଭଗବାନ ବୋଲି ପ୍ରଚାର କରୁଛି? କିଛି କରନ୍ତୁ। ଭଗବାନ କହିଲେ, ନାରଦ, ତୁମେ ଅଯଥାରେ ରାଗୁଛ। ଚାଲ, ଏଠାରୁ ଯିବା। ନାରଦ କିନ୍ତୁ ଛାଡ଼ିବାର ପାତ୍ର ନଥିଲେ। ସେ ଗେରୁଆ ବସ୍ତ୍ର ପରିହିତ ସାଧୁଙ୍କୁ କହିଲେ, ତୁମେ କ'ଣ ନିଜକୁ ଭଗବାନ ବୋଲି କହୁଛ? ଏଠି ପରା ଅସଲ ଭଗବାନ ଛିଡ଼ା ହୋଇଛନ୍ତି। ସାଧୁ ହସି ହସି କହିଲେ, ଏ ମୂକ ବୁଢ଼ା ହେଉଛି ଭଗବାନ। ତୁମେମାନେ ବୋଧହୁଏ ପାଗଳ। ମୋର ଅସଲ ରୂପ ଏଯାଏ ଦେଖିନ। ଏଠୁ ପଳାଅ, ନହେଲେ ଏଇନି ଦୁହିଁଙ୍କୁ ଭସ୍ମ କରିଦେବି। ଏହା ଶୁଣିବା କ୍ଷଣି ଭଗବାନ ନାରଦଙ୍କ ହାତ ଧରି ଦୌଡ଼ିବା ଆରମ୍ଭ କଲେ। ନାରଦ ଆଚମ୍ବିତ ହୋଇ କହିଲେ, ପ୍ରଭୁ, ଆପଣ ଭୟରେ ପଳାଉଛନ୍ତି କ'ଣ? ସେ ଏତେ କଥା କହିଲା, ଆପଣ ସହିଲେ କେମିତି? ତାକୁ ଭସ୍ମ କରି ଦେଉନାହାନ୍ତି କାହିଁକି? ଆପଣ କ'ଣ ମର୍ତ୍ତକୁ ଆସି ସବୁ ଭୁଲିଗଲେ? ଭଗବାନ କହିଲେ, ନାରଦ, ସବୁ ମନେ ଅଛି, କିନ୍ତୁ ତୁମେ ଯେମିତି କହୁଛ ସେମିତି କାମ ହୁଏ ନା। ସେ ସାଧୁ ଭଣ୍ଡ, ଶୈତାନର ଦୂତ। ସେ ଯାଦୁ ଦେଖାଇ ଲୋକଙ୍କୁ ବଶ କରୁଛି। କଥା କଥାକେ ଭସ୍ମ କରିଦେବି ବୋଲି ଶୈତାନ କହେ। ଅସଲ ଭଗବାନ କହନ୍ତିନି। ଅସଲ ଭଗବାନ ଶୈତାନକୁ କାବୁ କରନ୍ତୁ। କ'ଣ ବୁଝିଲେ ସାଙ୍ଗମାନେ? ଶୈତାନଠୁ ଆମେ ମଧ୍ୟ ଦୂରେ ରହିବା। ଭଗବାନ ଓ ଶୈତାନକୁ ଆମେ ସଦାବେଳେ ଚିହ୍ନିକି ଆଗକୁ ବଢ଼ିବା। ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନୂଆ ମୋରାଲ୍ ଷ୍ଟୋରି ସହିତ ଆସିବି। Stay tuned for more updates. Thank you.